ସମସ୍ତଙ୍କୁ ନମସ୍କାର। ଆମର ଅଗଣିତ ଛାତ୍ରଛାତ୍ରୀଙ୍କୁ ଅନେକ ଶୁଭେଚ୍ଛା। ସମ୍ପ୍ରତି ଓଡ଼ିଶାର ବିଶ୍ୱବିଦ୍ୟାଳୟମାନଙ୍କରେ PhD degree ନିମିତ୍ତ ଆଡ଼ମିସନ୍ ପାଇଁ ଚାଲିଛି ଇଣ୍ଟରଭ୍ୟୁ। ମୁଁ ଲକ୍ଷ୍ୟ କରୁଛି ଯେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ସାକ୍ଷାତକାର ଦେବା ପାଇଁ ପହଞ୍ଚୁଛନ୍ତି, ଯେଉଁଟା ପ୍ରକୃତରେ ବିସ୍ମୟର କଥା। ଶତାଧିକ ଛାତ୍ରଛାତ୍ରୀ, ତା ମଧ୍ୟରେ ପୁଣି ଅଛନ୍ତି ଯେଉଁମାନେ JRF ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ମନରେ ମୋର ଗୋଟିଏ ପ୍ରଶ୍ନ ଉଠେ ଯେ ଆମର ବିଶ୍ୱବିଦ୍ୟାଳୟ ଆୟୋଗ ଯେଉଁ କମିଶନ UGC ଯେଉଁ ଅଛି, UGC ତରଫରୁ ପ୍ରତି 6 ମାସରେ ନେଟ୍ ଏବଂ JRF ପାଇଁ ପରୀକ୍ଷା ହେଉଛି। ବହୁ ପିଲା ସେଥିରେ ଉତ୍ତୀର୍ଣ୍ଣ ହେଉଛନ୍ତି, କିନ୍ତୁ ସେଇ ପରିମାଣରେ PhD ପାଇଁ ସିଟ୍ ସଂଖ୍ୟା ଆମ ବିଶ୍ୱବିଦ୍ୟାଳୟମାନଙ୍କରେ ନାହିଁ। ତେବେ ସମ୍ମାନନୀୟ କୁଳପତିମାନଙ୍କର ନିଶ୍ଚୟ ସେ କ୍ଷମତା ରହିଛି ଯେ ସେମାନେ ସିଟ୍ ବାହାରେ ମଧ୍ୟ JRF ପିଲାଙ୍କୁ ନେଇପାରିବେ ବା ନେବା ପାଇଁ ନିର୍ଦ୍ଦେଶ ଦେଇପାରିବେ ବିଭାଗ ଗୁଡ଼ିକୁ। ଏହା UGC ଦ୍ୱାରା ଯଦି ସୁଲିଖିତ ଭାବରେ ପ୍ରଦର୍ଶିତ ହୁଅନ୍ତା ଯେ ଯେଉଁମାନେ JRF qualify କରୁଛନ୍ତି ସେମାନଙ୍କ ପାଇଁ ଆଉ ସ୍ୱତନ୍ତ୍ର ସିଟ୍ର ଆବଶ୍ୟକତା ନାହିଁ। ଜଣେ ଯଦି JRF ପାଇଲେ ସେମାନେ ନିଶ୍ଚିତ ଭାବରେ ଯେକୌଣସି ବିଶ୍ୱବିଦ୍ୟାଳୟରେ ନାମ ଲେଖାଇ ପାରିବେ PhD କ୍ଲାସରେ। ଏଭଳି ବ୍ୟବସ୍ଥା ଯଦି ସୁସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଆନ୍ତା, ତାହା ବ୍ୟକ୍ତିଗତ ଭାବରେ ମୋ ମତରେ ଯଥାର୍ଥ ହୁଅନ୍ତା ବୋଲି ମୁଁ ଭାବୁଛି। ଇଏ ଗଲା ସିଟ୍ ସମସ୍ୟା। ଦ୍ୱିତୀୟ କଥା ହେଉଛି ଛାତ୍ରଛାତ୍ରୀମାନେ ସିନୋପ୍ସିସ୍ ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ସେମାନେ ଏଭଳି ଏକ ବିଷୟ ଉପରେ ତାଙ୍କର ସିନୋପ୍ସିସ୍ ପ୍ରସ୍ତୁତ କରିବେ ଯେଉଁଟା ଅନାଲୋଚିତ ହୋଇଥିବ, ଗୋଟେ ଉପେକ୍ଷିତ ବିଷୟ ହେଇଥିବ, କିନ୍ତୁ ତାର ଆଲୋଚନାର ଗବେଷଣାର ଆବଶ୍ୟକତା ଅପରିହାର୍ଯ୍ୟ ହୋଇଥିବ। ଏକ ଭଲ ଟପିକ୍ ନେବା, ଏକ ସୁନ୍ଦର ବିଷୟ ବାଛିବା, ଏଇଟା ସମ୍ଭବ ହେବ କିପରି ଯଦି ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜେ ଚିନ୍ତା କରିବେ, ତାଙ୍କ ମସ୍ତିଷ୍କ ସଞ୍ଚାଳନ କରିବେ, ଅନ୍ୟମାନଙ୍କର ପରାମର୍ଶ ମଧ୍ୟ ଗ୍ରହଣ କରିବେ, ଆଉ ଯଦି ସେମାନଙ୍କର ଅଧ୍ୟୟନ ମଧ୍ୟ ଗଭୀର ହୋଇଥିବ, ସେମାନେ ନିଶ୍ଚିତ ଭାବରେ ଗୋଟେ ଭଲ ଟପିକ୍ ନେଇପାରିବେ। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏ କଥା ମଧ୍ୟ ଶୁଣିବାକୁ ଅନେକ ସମୟରେ ମିଳୁଛି ଯେ ଜଣେ ବିଶିଷ୍ଟ ସାହିତ୍ୟିକ ବା ଗବେଷକଙ୍କ ଉପରେ, ମାନେ ଗୋଟେ ଇଣ୍ଡିଭିଜୁଆଲ ରାଇଟର ଉପରେ କରାଯାଇପାରିବ ନାହିଁ ଗବେଷଣା। ଏପରି ନିୟମ ପୂର୍ବରୁ କୌଣସି କାଳରେ ନଥିଲା ବା ରହିବାର ତାର ପ୍ରାସଙ୍ଗିକତା ମୁଁ ଅନୁଭବ କରିପାରୁନାହିଁ। କାରଣ ସେକ୍ସପିୟରଙ୍କ ଉପରେ, କାଳିଦାସଙ୍କ ଉପରେ, ଓଡ଼ିଶାରେ ରାଧାନାଥଙ୍କ ଉପରେ, ଗଙ୍ଗାଧରଙ୍କ ଉପରେ, ଉପେନ୍ଦ୍ର ଭଞ୍ଜଙ୍କ ଉପରେ, କାହା ଉପରେ ହେଇନି। ତେଣୁ ଯେଉଁମାନେ ହେଉଛନ୍ତି ମୌଳିକ ପ୍ରତିଭାର ଅଧିକାରୀ, ସେମାନଙ୍କ ଉପରେ ସ୍ୱତନ୍ତ୍ର ନିବନ୍ଧ ପ୍ରସ୍ତୁତିର ଆବଶ୍ୟକତା ଅଛି। ଯେଉଁମାନେ ସିନୋପ୍ସିସ୍ ପ୍ରସ୍ତୁତ କରୁଛନ୍ତି, କେତେ ସୁନ୍ଦର ଭାବରେ, କେତେ ଦୃଢ଼ତାର ସହିତ ସେ କଥାଟି ଉପସ୍ଥାପନ କରୁଛନ୍ତି, ସେଟା ତାଙ୍କ ଉପରେ ନିର୍ଭର କରୁଛି। ସିନୋପ୍ସିସ୍ରେ ସବୁବେଳେ ରହିବ ପ୍ରସ୍ତାବନା, ତାର ଉପକ୍ରମ ଯେଉଁଟା ରହିବ, ଅବଜେକ୍ଟିଭ ବା ଗବେଷଣାର ଲକ୍ଷ୍ୟ। ଏଇଟା ପୁରା ସ୍ପଷ୍ଟ ହେବା କଥା ଯେ ଜଣେ କାହିଁକି ସେ ଉପରେ ଗବେଷଣା କରିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ସେ ବିସ୍ତୃତ ଭାବରେ ବିଶ୍ଳେଷଣ କରିଥିବେ। ତାପରେ ପୂର୍ବସୂରୀଙ୍କ ଆଲୋଚନା, ତା ଉପରେ କ'ଣ ଲିଟରେଚର ରିଭ୍ୟୁ ଅଛି, ପୂର୍ବରୁ କ'ଣ କ'ଣ ସେ ସମ୍ପର୍କରେ ଆଲୋଚନା ହୋଇଛି ବା ପ୍ରବନ୍ଧ ପ୍ରକାଶ ପାଇଛି ବା ପୁସ୍ତକ ପ୍ରକାଶ ପାଇଛି, ସେ ବିଷୟରେ ସେମାନେ ଲେଖିବେ। ଅନେକ ଗବେଷଣା ପଦ୍ଧତିଟିକୁ ଭାରି ଅବହେଳା କରନ୍ତି କିମ୍ବା 2-4 ଧାଡ଼ିରେ ମାତ୍ର ସିନୋପ୍ସିସ୍ରେ ତାକୁ ଉଲ୍ଲେଖ କରନ୍ତି। ଏହା ଆଦୌ ଯଥାର୍ଥ ନୁହେଁ। ଅନ୍ତତଃ ଗବେଷଣା ପଦ୍ଧତି ସମ୍ପର୍କରେ ଗୋଟିଏ ପୃଷ୍ଠା ବିଶ୍ଳେଷଣାତ୍ମକ ଭାବରେ ସୁଲିଖିତ ଭାବେ ଉପସ୍ଥାପିତ ହେବା ଉଚିତ। କାରଣ ଜଣେ କେଉଁ ପଦ୍ଧତି ଅବଲମ୍ବନ କରି ଗବେଷଣା କରିବେ, ଏକ ହଉ ବା ଏକାଧିକ ମଧ୍ୟ ହଉ, କେଉଁ କେଉଁ ପଦ୍ଧତି ଅବଲମ୍ବନ କରି ସେ ଗବେଷଣା କରିବେ, ସେ ସମ୍ପର୍କରେ ତାଙ୍କର ସୁସ୍ପଷ୍ଟ ଧାରଣା ରହିଥିବା ଆବଶ୍ୟକ। ୟା ପରେ ରହିବ କ'ଣ ଯେ ପରିଚ୍ଛେଦ ଭିତ୍ତିକ ସାର ସଂକ୍ଷେପ ବା ଥେସିସ୍ର ଯେଉଁଟା ସୂଚୀପତ୍ର, ତାକୁ ପୂର୍ଣ୍ଣାଙ୍ଗ ରୂପ ସେମାନେ ଦେଇଥିବେ। ଶେଷରେ ଯେଉଁ ଯେଉଁ ପୁସ୍ତକ ଗୁଡ଼ିକ ସହାୟକ ପୁସ୍ତକ ଭାବରେ ନିର୍ବାଚିତ, ସେସବୁକୁ ମଧ୍ୟ ସେମାନେ ସ୍ଥାନିତ କରିବେ। ବହୁତ ଦୀର୍ଘ ତାଲିକା ଦେବାର ପ୍ରୟୋଜନ ନାହିଁ। 10 ଖଣ୍ଡ 15 ଖଣ୍ଡ ବହିର ସେମାନେ ଦେଇପାରିବେ, କିନ୍ତୁ ରିସର୍ଚ୍ଚ ମେଥଡୋଲୋଜି ଅନୁସାରେ, ଷ୍ଟାଇଲ ସିଟ୍ ଅନୁସାରେ ସେମାନେ ତାର ତାଲିକା ପ୍ରଦାନ କରିବେ। ପଢ଼ି ନଥିବା ବହି, ଜାଣି ନଥିବା ବହି, ଦେଖି ନଥିବା ବହି, ଏସବୁର ତାଲିକା ଦେବାର ପ୍ରୟୋଜନ ନାହିଁ। ଯେତେବେଳେ ଇଣ୍ଟରଭ୍ୟୁକୁ ଯିବେ, ଯେଉଁ ପ୍ରଶ୍ନ ତାଙ୍କୁ ପଚରାଯିବ ଯେଉଁ ପ୍ରଶ୍ନ, ବହୁତ ପିଲା କ'ଣ କରନ୍ତି, ମାନେ ଲକ୍ଷ୍ୟ କରାଯାଏ, ସେମାନେ ଗୋଟେ ଅବଜେକ୍ଟିଭ ଟାଇପ୍ର କୋଶ୍ଚେନ୍ ଆନ୍ସର୍ ଭଳି ଗୋଟିଏ ଦୁଇଟି ଶବ୍ଦ ଭିତରେ ତାକୁ କହିଦିଅନ୍ତି। ତାହା ପ୍ରକୃତରେ ଆଦୌ ଉଚିତ ନୁହେଁ। ସେମାନେ ଯେଉଁ ପ୍ରଶ୍ନ ତାଙ୍କ ପାଖକୁ ଆସୁଛି ତାକୁ ଅତ୍ୟନ୍ତ ମାର୍ମିକ ଭାବରେ, ଶକ୍ତିଶାଳୀ ଭାବରେ ଏବଂ ହୃଦୟସ୍ପର୍ଶୀ ଭାବରେ ଉପସ୍ଥାପନ କରିବେ। ତାର ଯୁକ୍ତିଯୁକ୍ତତା କ'ଣ ରହିଛି ତାହା ସେମାନେ ପ୍ରମାଣ କରିବେ। ତେଣୁ ଗୋଟେ ଦୁର୍ବଳ କଣ୍ଠସ୍ୱରରେ ଯଦି ସେମାନେ କେବଳ କହନ୍ତି ଦୁଇ ଚାରିଟି ଶବ୍ଦ ମଧ୍ୟରେ ସୀମିତ ରଖି ତାଙ୍କ ବକ୍ତବ୍ୟକୁ, ତାହେଲେ ତାହା ଆଦୌ ପ୍ରଭାବଶାଳୀ ହୋଇପାରିବ ନାହିଁ। ତେଣୁ ସବୁବେଳେ ସବୁ ଇଣ୍ଟରଭ୍ୟୁରେ ନିଜକୁ ପ୍ରଭାବଶାଳୀ ଭାବରେ ଉପସ୍ଥାପନ କରିବା ହେଉଛି ଏକ କୌଶଳ, ଏବଂ ସେ କୌଶଳଟି କେହି କାହାକୁ ଦେଇପାରିବେ ନାହିଁ। ସେ କୌଶଳ ଆପଣା ହୃଦୟ ଭିତରୁ ନିଜକୁ ଆବିଷ୍କାର କରିବାକୁ ପଡ଼ିବ। ଯିଏ ସିନୋପ୍ସିସ୍ର ବିଷୟ ସହିତ ଯେତିକି ଗଭୀର ଭାବରେ ସମ୍ପୃକ୍ତ, ସିଏ ସେତିକି ଶକ୍ତିଶାଳୀ ଭାବରେ, ବଳଶାଳୀ ଭାବରେ ତାର ଉପସ୍ଥାପନ କରିପାରିବେ। ଯଦି ସମ୍ପର୍କ ନାହିଁ, ଅନ୍ୟ କେହି ଜଣେ ଯଦି ସିନୋପ୍ସିସ୍ କରିଦେଇଥାନ୍ତି କିମ୍ବା ନିଜର ସମ୍ପୃକ୍ତି ସେ ବିଷୟରେ ଗଭୀର ନୁହେଁ, ତାହେଲେ କହି ନପାରିବା ସ୍ୱାଭାବିକ। ସେଥିପାଇଁ ଯେଉଁ ବିଷୟରେ ସେମାନେ ଗବେଷଣା କରୁଛନ୍ତି ସେ ବିଷୟରେ ତାଙ୍କର ସମ୍ପୃକ୍ତି ଅତ୍ୟନ୍ତ ନିବିଡ଼, ଗଭୀର ହୋଇ ରହିଥିବା ଉଚିତ ଏବଂ ଏକ ମୌଳିକ ବିଷୟ ସେମାନେ ବାଛିବେ ଯେଉଁଟା ଆମର ଏପର୍ଯ୍ୟନ୍ତ ଗବେଷଣା ହେଇନି କିମ୍ବା ଗବେଷଣା ହୋଇଥିଲେ ମଧ୍ୟ ପୁନଃ ଗବେଷଣାର ଆବଶ୍ୟକତା ଅଛି, ପୁନର୍ମୂଲ୍ୟାୟନର ଆବଶ୍ୟକତା ଅଛି। କେହି କହିପାରିବେ ନାହିଁ, କେଉଁ ଇଂରେଜ ଜାତି କେବେ କହେ ନାହିଁ ସେକ୍ସପିୟରଙ୍କ ଉପରେ ବହୁତ ଥେସିସ୍ ହେଲାଣି, ଆଉ କାହିଁକି କରୁଛ? ଓଡ଼ିଶାରେ କିନ୍ତୁ ସେମିତି ଶୁଣାଯାଏ ଯେ ଅମୁକ ଲେଖକଙ୍କ ଉପରେ ଅନେକ ଥେସିସ୍ ହେଲାଣି, କାହିଁକି କରୁଛ? ସେଟା ପ୍ରକୃତରେ କଥା ନୁହେଁ। ଜଣେ ଯେକୌଣସି ଲେଖକଙ୍କ ଉପରେ ଥେସିସ୍ କରିପାରିବ, କିନ୍ତୁ କେଉଁ ଦୃଷ୍ଟିଭଙ୍ଗୀ ନେଇ ସେ କରୁଛି, କାହିଁକି କରୁଛି, କ'ଣ ପ୍ରଦର୍ଶନ କରିବା ପାଇଁ କରୁଛି, ସେଇ କଥାକୁ ଯଥୋପଯୁକ୍ତ ଶୈଳୀରେ ଉପସ୍ଥାପନ କରିବା ହେଉଛି ଏକ ଆହ୍ୱାନ। ତେଣୁ ବିଶେଷତଃ ସାହିତ୍ୟର ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ନିଜକୁ ଦୁର୍ବଳ ବୋଲି ନ ଭାବନ୍ତୁ। PhD ପାଇବେ କି ନ ପାଇବେ ମୁଁ ସେ କଥା ପ୍ରତି ମଧ୍ୟ ଧ୍ୟାନ ଦେଉନି। ମୁଁ କେବଳ କହୁଛି ପ୍ରତ୍ୟେକ ନିଜକୁ ସମ୍ପୂର୍ଣ୍ଣ ଉପଯୁକ୍ତ ଭାବରେ ଉପସ୍ଥାପନ କରିବେ। ସେମାନେ ସିଲେକ୍ଟ ହେବେ କି ସିଲେକ୍ଟ ନ ହେବେ ସେଟା ଭିନ୍ନ ପ୍ରସଙ୍ଗ, କିନ୍ତୁ ନିଜକୁ କେବେ ହେଲେ ସେମାନେ ଦୁର୍ବଳ ବୋଲି ଭାବିବେ ନାହିଁ ଏବଂ ଯାହା ସେମାନେ ଭାବୁଛନ୍ତି ତାକୁ ଅତ୍ୟନ୍ତ ସୁସ୍ପଷ୍ଟ ଭାବରେ ବ୍ୟକ୍ତ କରିବେ। ତାପରେ ଗବେଷଣା ଯେତେବେଳେ ଆରମ୍ଭ ହେବ ସେତେବେଳେ ପୁଣି ଆହୁରି ଅନେକ ଆମେ କଥାବାର୍ତ୍ତା ହେଇପାରିବା। କିନ୍ତୁ ବର୍ତ୍ତମାନ ଯେହେତୁ ସମଗ୍ର ଓଡ଼ିଶାରେ ଏଇ ଯେଉଁ PhD ନିମିତ୍ତ ଇଣ୍ଟରଭ୍ୟୁ ଅନୁଷ୍ଠିତ ହେଉଛି, ସେଥିପାଇଁ ମୁଁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି ସେମାନେ ଏ ବିଷୟରେ ସଚେତନ ହେବେ ଏବଂ ଚେତନାଦୀପ୍ତ ଭାବରେ ନିଜକୁ ପ୍ରସ୍ତୁତ ଅନେକ ଶୁଭେଚ୍ଛା।